ଜୟ ଜଗନ୍ନାଥ। ବର୍ତ୍ତମାନ ମହାକୁମ୍ଭ ଚାଲିଛି। ମହାକୁମ୍ଭରେ ବହୁତ ଲୋକ ଯାଉଛନ୍ତି। ସମସ୍ତେ ଲକ୍ଷ୍ୟ ରଖି ଯାଉଛନ୍ତି ବୁଡ଼ ପକେଇବେ, ବୁଡ଼ ପକେଇକି ପାପ ଧୋଇବେ। ପାପ ଧୋଇବା, ବୁଡ଼ ପକେଇଦେଲେ ଯେ ପାପ ଧୋଇ ହେଇଯିବ, ଏ କଥା ଯେଉଁ ଲୋକଙ୍କ ମନରେ ଅଛି, ଆକ୍ଚୁଆଲି ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଭୁଲ, ଗୋଟେ ଭ୍ରାନ୍ତ ଧାରଣା। ବୁଡ଼ ପକେଇବା ସାତ୍ତ୍ୱିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ। ବୁଡ଼ ପକେଇବା ବି ଉଚିତ, କାରଣ ଏହାଦ୍ୱାରା ଆମର ଶାରୀରିକ, ମାନସିକ ଏସବୁରେ ପବିତ୍ରତା ଆସିଥାଏ। ଗୋଟେ ଭିନ୍ନ ଭାବଧାରା ଆମ ଭିତରେ ସୃଷ୍ଟି ହୁଏ, ଆଉ ସେଥିରେ ଯେଉଁ ଅପୂର୍ବ ଶାନ୍ତି ଆନନ୍ଦ ମିଳେ, ତା ବୋଧେ ଆଉ କେଉଁଠି ମିଳେ ନାହିଁ। କିନ୍ତୁ ଯେଉଁ ଧାରଣା ଆମେ ଯେତେ ବି ପାପ କରିଛୁ, ବୁଡ଼ ପକେଇଲେ ଆମର ପାପ ସବୁ ନଷ୍ଟ ହେଇଯିବ, ଆଜ୍ଞା ପାପ ମଣିଷ କରେ କେତେବେଳେ ଆଉ କାହିଁକି? ବ୍ୟକ୍ତି ତାର ମାନେ ଯାହା କରୁଛି ସେ ଜାଣିକି କରୁଛି, ଯାହାଫଳରେ ସେ ଜାଣିପାରୁଛି ଏଇଟା ପାପ, ଏଇଟା ପୁଣ୍ୟ, ବା ଯେଉଁ ଭୁଲ ସେ କରୁଛି ତା ଜାଣତରେ କରୁଛି ବା ତା ଜ୍ଞାତ ସାରରେ କରୁଛି, ଯେଉଁଥିପାଇଁ ସେ ନିର୍ଣ୍ଣୟ ନେଇପାରୁଛି ଏଇଟା ଠିକ୍, ଏଇଟା ଭୁଲ। ଯେଉଁଟା ସେ ଜ୍ଞାତ ସାରରେ କରୁଛି ସେ ତ ଖାଲି ପାପ ନୁହଁ, ସେ ମହାପାପ, କାରଣ ସେ ଜାଣିକି ସେ ଭୁଲ କରୁଛି। ହଁ, ଅଜାଣତରେ କେଉଁ ଭୁଲ ହେଇଗଲା ସେଇଟା ଠିକ୍ ଅଛି, କାରଣ ମଣିଷ ମାତ୍ରକେ ହିଁ ଭୁଲ କରିବ, କାରଣ କେହି ଆମେ ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହଁ, ବା ଆମେ ସବୁବେଳେ ଯେ ସବୁ କାର୍ଯ୍ୟ ଠିକ୍ ରୂପରେ କରୁ ସିଏ ବି ସତ୍ୟ ନୁହେଁ। ମଣିଷ କାର୍ଯ୍ୟ କରୁ କରୁ ବହୁତ ସମୟରେ ବହୁତ ଭୁଲ ବି ହେଇଯାଏ, ହେବା ବି ସ୍ୱାଭାବିକ, କାରଣ ଆମେ ମଣିଷ। ତେଣୁକରି କେତେବେଳେ କେଉଁ କାର୍ଯ୍ୟ କେଉଁ ଭଳି ହେଇଯିବ। କିନ୍ତୁ ଜାଣି ଜାଣି ଯେତେବେଳେ ଆମେ ଧର ବାଟରେ ଯାଉଛୁ, ଜଣକୁ ଜାଣିକି ଗୋଇଠା ମାରିଦେଲୁ, ଚିନ୍ତା କରନ୍ତୁ ଏଇଭଳି କିଛି ଭୁଲ କରିଦେଲୁ, ଜାଣି ଜାଣିକି କାହାକୁ ଆମେ ଗାଳି ଦେଲୁ, ଆଉ ଗାଳି ଦେଲା ପରେ ବି ଆନନ୍ଦିତ ହେଲୁ ଯେ ମୁଁ ଆଜି ତାକୁ ଭଲକି କହିଦେଲି। ସପୋଜ ଭାବନ୍ତୁ ଆମେ ଜାଣିକି କାହାର କ୍ଷତି କଲୁ, ସିଏ ମୋର କ୍ଷତି କରିଥିଲା, ମୁଁ ତାର କ୍ଷତି କରିବି, ଏଇ ମନୋଭାବ ନେଇକି ଯେଉଁ କ୍ଷତି କଲୁ, ଏଇଟା ତ ସବୁ ଜାଣିକି କଲୁ। ଜାଣିକି କଲା ପରେ ପୁଣି ଆମେ କହୁଛୁ ଯେ ନାଇଁ ନାଇଁ ଏଗୁଡ଼ା ମୋ ଦ୍ୱାରା ଭୁଲ ହେଇଗଲା, ମୁଁ ଚାହୁଁନଥିଲି କିନ୍ତୁ କରିଦେଲି। କେମିତି ଚାହୁଁନଥିଲି କରିଦେଲି? ମୁଁ ତ ଚାହୁଁଥିଲି ବୋଲି ତ ସେ କର୍ମଟା କଲି ନା। କାରଣ ସବୁବେଳେ ମଣିଷର ଗୋଟେ ଇଚ୍ଛା ଥାଏ ଯେ କ'ଣ ମୁଁ ଯାହା ଚାହିଁବି ହେବ, ମୁଁ ଯେଉଁ ଭଳିଆ କର୍ମ ଚାହିଁବି ସେଇଭଳିଆ ହିଁ କରିବି, ମୁଁ ମୋ ଇଚ୍ଛାରେ କରିବି, ମୁଁ ଆଉ କାହା କଥା ଶୁଣିବିନି ବା କାହା ଇଚ୍ଛାରେ କୌଣସି କାର୍ଯ୍ୟ କରିବି ନାହିଁ। ତାର ମାନେ ଯେଉଁ ଭୁଲଟା କରିଛି ସେଟା ସ୍ୱତଃପ୍ରବୃତ୍ତ ଇଚ୍ଛାରେ କରିଛି, ସେ ତାର କେମିତି ପାପ ହେଲା? ସେ ତ ମହାପାପ ହେଇଗଲା, ଖାଲି ପାପ ନୁହଁ। ତେଣୁକରି ଏଇ ଯେଉଁ ମହାପାପ, ଇଏ କ'ଣ ଗୋଟିଏ ବୁଡ଼ରେ ଧୋଇ ହେଇଯିବ ଆଜ୍ଞା? କେମିତି ଧୋଇ ହେଇଯିବ? ସେ ପୁରା ମନ ଭିତରର ପାପ, ସେ କ'ଣ ଶାରୀରିକ ପାପ ହେଇଛି ଯେ ଉପରୁ ଆପଣ ଧୁଆ ଧୋଇ ହେଇଗଲେ ବା ଗାଧେଇ ପଡ଼ିଲେ ବା ବୁଡ଼ ପକେଇଦେଲେ ସେ ପାପଟା ଧୋଇ ହେଇଗଲା? ନୁହେଁ। ମନ ଭିତରେ ତ କଳୁଷିତ, ମନ ଭିତରେ ତ ପ୍ରବଳ ବିରୋଧାଭାସ ରହିଛି, ମନ ତ ଦ୍ୱନ୍ଦ୍ୱାତ୍ମକ, ମନ ଭିତରେ ଅନ୍ୟ ପ୍ରତି ବିଦ୍ରୋହ ଭାବ ରହିଛି, ଅହଙ୍କାର ରହିଛି, ଯେଉଁଟାକୁ ନେଇକି ଆପଣ ବାରମ୍ବାର ଭୁଲ କରୁଛନ୍ତି, ଆଉ ତାକୁ ତ ଧୋଇ ହେଇପାରିବ ନାହିଁ। କାରଣ ଉପରଟା ସ୍ନାନ କଲେ ଧୋଇ ହେଇଯାଏ, ଶରୀରର ବାହ୍ୟ ଅବସ୍ଥା ଯେଉଁଟା, କିନ୍ତୁ ଅନ୍ତଃକରଣକୁ ତ ଧୋଇ ହେବ ନାହିଁ। ଅନ୍ତଃକରଣ କେବଳ ପ୍ରଭୁଙ୍କ ନାମ ଜପ, ଅନ୍ୟ ପ୍ରତି ଭଲ ମନୋଭାବ ବା ପର ଉପକାର ଭାବ, ସେବା ଭାବ, ଏଇଭଳି ରହିଲେ, କିମ୍ବା ତ୍ୟାଗ ଭାବ, ଏସବୁ ମନ ଭିତରକୁ ଆସିଲେ ଯାଇ ସିନା ସେ ପରିଷ୍କୃତ ହେବ। ଆଉ ଆପଣ କହିବେ ମୁଁ ଯିବି ମହାକୁମ୍ଭରେ ଗୋଟେ ବୁଡ଼ ପକେଇଦେବି, ମୁଁ ଯେତେ ପାପ କରିଛି ଅଭି ପର୍ଯ୍ୟନ୍ତ ମୋର ସବୁ ପାପ ଧୋଇ ହେଇଗଲା, ଏହା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ। ମହାକୁମ୍ଭକୁ ଯାଆନ୍ତୁ, ମହାକୁମ୍ଭରେ ବୁଡ଼ ପକାନ୍ତୁ, ନିଶ୍ଚିନ୍ତ ପୁଣ୍ୟକର୍ମ, କିନ୍ତୁ ଯେଉଁ ପାପ ଧୋଇ ହେଇଯିବା କଥା କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ଗୋଟେ ବ୍ୟକ୍ତି ମାନସିକ ସ୍ତରରେ ସେତିକି ଶୁଦ୍ଧି ହେଇନାହିଁ ବା ତା ଆତ୍ମାକୁ ସେତିକି ଶୁଦ୍ଧିକରଣ କରିନାହିଁ ବା ତା ଭିତରେ କିଛି ସୁଗୁଣର ଭାବ ନାହିଁ, ସେ କେବେ ପୁଣ୍ୟ ଅର୍ଜନ କରିପାରିବ ନାହିଁ। ଯେତେ ବୁଡ଼ ପକଉ ଆଜ୍ଞା, ଯେତେ ମହାକୁମ୍ଭ ହେବ, ଯେତେ କୁମ୍ଭ ହେବ, ସେ ବୁଡ଼ ପକଉ, କିଛି ହେବନି ଆଜ୍ଞା। କେବେ ସେ ପାପ ଧୋଇ ହେବ ନାହିଁ। ଏତିକି ମନେ ରଖନ୍ତୁ ଆଜ୍ଞା, ଘରେ ବସି ବି ଆମେ ସେଇ ତ୍ରିବେଣୀ ସ୍ନାନର ମହାପୁଣ୍ୟ ନେଇପାରିବା, ଯଦି ଆମର ଅନ୍ତରାତ୍ମା ଶୁଦ୍ଧ ଅଛି, ଆମର କର୍ମ ଶୁଦ୍ଧ ଅଛି, ପ୍ରଭୁଙ୍କ ନାମ ଜପ ଟିକେ ମୁଖରେ ଅଛି, ଯେଉଁ ମୁଖ କେବେ କାହାର ବିରୋଧାଭାସ କରିନାହିଁ, କେବେ କାହାକୁ ଗାଳି ଦେଇନାହିଁ, ଯେଉଁ ଜିହ୍ୱା କେବେ କାହାର ନିନ୍ଦା କରିନାହିଁ ଆଜ୍ଞା, ନିଶ୍ଚିନ୍ତ ରୂପେ ଆପଣ ସେ ମହାକୁମ୍ଭର ପୁଣ୍ୟ ପାଇଯିବେ। କିଛି ଆବଶ୍ୟକ ନାହିଁ ଯେ ଆମେ ପ୍ରୟାଗରାଜ ଗଲେ ଯେ ମହାପୁଣ୍ୟ ପାଇବା, ନାହିଁ ଆଜ୍ଞା। ଯିଏ ନ ଯାଇପାରୁଛି ସେ ବି ତ ନିଶ୍ଚିନ୍ତ ପୁଣ୍ୟ ପାଇବ, ତା କର୍ମ ବଳରେ ପୁଣ୍ୟ ପାଇବ। ସେତିକି ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।